ତ ଆମର ଅଭିଯୋଗ ହେଉଛି ଯଦି ସବୁ କଲେଜରେ ଆମର ଛାତ୍ର ସଂଘ ନିର୍ବାଚନ ବନ୍ଦ ହୋଇଗଲା, ଛାତ୍ର ସଂଘ ନିର୍ବାଚନକୁ 4 ବର୍ଷ ହେଲାଣି କରେଇ ଦେଉନାହାନ୍ତି ସରକାର, ତ କ'ଣ ପାଇଁ କଲେଜ ସବୁ କଲେଜରେ ଗଭର୍ଣ୍ଣମେଣ୍ଟ କଲେଜରେ ଏମିତି ନବୀନ ବାବୁଙ୍କ ପୋଷ୍ଟର ଲାଗି ନୂଆ ଓଡ଼ିଶା ନବୀନ ଓଡ଼ିଶା ଯୁବ ଓଡ଼ିଶାର ସବୁ ପ୍ରୋଗ୍ରାମ ଚାଲିବ କ'ଣ ପାଇଁ? ତାହେଲେ ଏଇଟା କ'ଣ ରାଜନୀତି ଆଗକୁ ଦେଖିକି ଆଗରୁ ତ କ'ଣ ଶୋଇଥିଲେ ସରକାର, ସରକାର ଆଗକୁ ଯଦି ଶୋଇଥିଲେ ତ ଏବେ କ'ଣ ପାଇଁ 2024 ଇଲେକ୍ସନ ଆଗକୁ ଦେଖିକି ତ ଏଇଭଳିଆ ପ୍ରୋଗ୍ରାମ କରୁଛନ୍ତି କି? ତ ଯୁବ ଓଡ଼ିଶା ନବୀନ ଓଡ଼ିଶା କହିବାର କ'ଣ ଖାଇବ? ନବୀନ ପଟ୍ଟନାୟକଙ୍କର କ'ଣ ଓଡ଼ିଶା କି? ଓଡ଼ିଶାର ସମସ୍ତଙ୍କର, ଜନସାଧାରଣଙ୍କର ଓଡ଼ିଶା, ଜନସାଧାରଣ ମାନେ ନବୀନ ପଟ୍ଟନାୟକ ଭୋଟ ଦେଇକି ନବୀନ ପଟ୍ଟନାୟକ ଜିତିଛନ୍ତି, ତ ଓଡ଼ିଶାର ସମସ୍ତଙ୍କର, କେବଳ ନବୀନ ପଟ୍ଟନାୟକର ନୁହଁ, ତ ଯୁବ ଓଡ଼ିଶା ନବୀନ ଓଡ଼ିଶାର କ'ଣ ଅର୍ଥ କ'ଣ ଆମକୁ ସେଇଟା ବୁଝାନ୍ତୁ। ଆଉ ଯେଉଁ ଆମର 21 ତାରିଖ ଦିନ ଫଙ୍କସନ୍ ଅଛି, 21 ତାରିଖ ଦିନ ପ୍ରୋଗ୍ରାମରେ ଆମର ମନ୍ତ୍ରୀ ଆସୁଛନ୍ତି, ଅଶୋକ ପଣ୍ଡା ଆସୁଛନ୍ତି, ଅତନୁ ସଭ୍ୟାସୀ ଆସୁଛନ୍ତି, ବୁନୁ ଜେନା ଆସୁଛନ୍ତି, ଆମର ମଧ୍ୟର MLA, ତ କ'ଣ ପାଇଁ କେବଳ କ'ଣ ଏଇ କଲେଜଟା କ'ଣ ତାଙ୍କର? କଲେଜଟା କ'ଣ ବିଜେଡ଼ି ସରକାରଙ୍କର କି? କଲେଜଟା ସମସ୍ତଙ୍କର, ତ ସମସ୍ତଙ୍କର ଆସିବାର ଅଧିକାର ଅଛି, କେବଳ ବିଜେଡ଼ି ସରକାର କ'ଣ ପାଇଁ କଲେଜଟାକୁ ତା ନିଜ ଅଧୀନକୁ ଆଣିବାକୁ ଚେଷ୍ଟା କରୁଛି? ଆମର ସେ ଗୋଟିଏ ଦାବି ରହୁଛି, ତ ଯଦି ସମସ୍ତେ ଆସିବେ, ସବୁ ଦଳର ନେତା ଆସନ୍ତୁ, ଯଦି ନ ଆସିବେ କେହି ନ ଆସନ୍ତୁ, ଆମେ ଏଇଟା ସୂଚାଇ ଦେବାକୁ ଚାହୁଁଛୁ ରାଜଧାନୀ କଲେଜ ତରଫରୁ। ଯଦି 21 ତାରିଖ ଦିନ କେବଳ ଆସିବେ ବିଜେଡ଼ିର ନେତାମାନେ, ତ ଆମେ ଷ୍ଟ୍ରାଇକ୍ କରିବୁ, କାହାକୁ କଲେଜରେ ପୁରେଇ ଦେବୁ ନାହିଁ, ଏଇଟା ଆମର ମୁଖ୍ୟ ଦାବି ରହୁଛି। ନିଶ୍ଚୟ ଗୋଟେ ନିର୍ବାଚନ 2019 କରିଥିଲେ ମୁଁ ହିରୋ, ମୁଁ 2019 କ'ଣ ଗୋଟେ ପ୍ରୋଗ୍ରାମ ଏମିତି କରିଥିଲେ, ମୁଁ ହିରୋ ମୁଁ ନବୀନ କ'ଣ ଏମିତି ଗୋଟେ ପ୍ରୋଗ୍ରାମ କରିଥିଲେ, ସେଇଭଳିଆ ଇଲେକ୍ସନକୁ ଆଖିରେ ରଖିକି କରିଥିଲେ। ଏବେ ବି 2024 ଯେହେତୁ ଇଲେକ୍ସନ ଆସୁଛି, ସେ ଇଲେକ୍ସନକୁ ଆଖିରେ ରଖିକି ଏଇ ପ୍ରୋଗ୍ରାମଟା ଚଲେଇଛନ୍ତି ସେମାନେ ସବୁ କଲେଜରେ। କଲେଜରେ ଆଜ୍ଞା, ଆମ କଲେଜରେ ଗୋଟେ ନା ଭଲ ଶୌଚାଳୟ ଅଛି, ନା କ୍ଲାସରୁମ୍, ପିଲାମାନେ ଅପେକ୍ଷା କରୁଛନ୍ତି ଗୋଟେ କ୍ଲାସ ସରିଲେ ଗୋଟେ କ୍ଲାସ ହେଉଛି, ସେଥିପାଇଁ କାହାର ଧ୍ୟାନ ନାହିଁ। କିନ୍ତୁ ଏଥିପାଇଁ ସବୁ ଷ୍ଟାଫ୍ ମାନେ ସବୁ ତତ୍ପର ହେଇକି ନବୀନ ପଟ୍ଟନାୟକ ପୋଷ୍ଟର, ଏଇଟା ଆପଣ ନିଜେ କ୍ୟାମେରା ଜୁମ୍ କରି ଦେଖନ୍ତୁ, ଏଇଟା କଲେଜ ନା ବିଜେଡ଼ି ପାର୍ଟି ଅଫିସ, ଏଇଟା ମୋତେ ପାର୍ଟି ଅଫିସ ଭଳିଆ ଲାଗୁଛି ଅଧିକ। ତାହେଲେ ଶଙ୍ଖଭବନ ଏଇଟାକୁ ଲେଖିଦିଅନ୍ତୁ, ରାଜଧାନୀ କଲେଜ କାହିଁ କରିବା, ଏଇଟା ଶଙ୍ଖଭବନ ପାର୍ଟ 2 କରିଦେବା। ସମସ୍ୟା କଲେଜର ବହୁତ ଅଛି, ଆମେ ଆପ୍ଲିକେସନ ଲେଖିଛୁ, ଆମେ ଆପ୍ଲିକେସନ ଲେଖିକି ଆମେ ଦେବୁ ପ୍ରିନ୍ସିପାଲ ମ୍ୟାମ୍ଙ୍କୁ। କଲେଜରେ ଭଲ ଶୌଚାଳୟ ନାହିଁ, ସାଇକେଲ ଷ୍ଟାଣ୍ଡ, ଗାଡ଼ି ଫାଡ଼ି ସବୁ ଯିଏ ଯୁଆଡ଼େ ପାରୁଛନ୍ତି ରଖୁଛନ୍ତି, ଆପଣ ନିଜେ ଦେଖନ୍ତୁ ଗାଡ଼ି ଯେଉଁଠି ପାରୁଛନ୍ତି ଯିଏ ରଖୁଛନ୍ତି, ସେମିତି କିଛି ନାହିଁ ଆମ କଲେଜର ସ୍ଥାୟୀତ୍ୱ। କଲେଜ କର୍ତ୍ତୃପକ୍ଷ ସହିତ ବହୁତ ଆଲୋଚନା ହୋଇଛି, କିନ୍ତୁ କଲେଜ କର୍ତ୍ତୃପକ୍ଷ କ'ଣ, ଆମେ କରିଦେବୁ, ଆମେ ଆଜି କରିଦେବୁ, ଆମେ ଏଇ ଆଗାମୀ କରିଦେବୁ। ଏବେ ଦେଖନ୍ତୁ, ଏବେ ଖାଲି ପୋଷ୍ଟର ଲାଗିଯାଇଛି ବୋଲି ସବୁ କଲେଜରେ କାମ ଚାଲିଛି, କାହିଁକି 2 ବର୍ଷ କୋଭିଡ୍ ସରିଲା ପରେ କୁଆଡ଼େ ଥିଲେ ସବୁ? କଲେଜରେ ବହୁତ ସମସ୍ୟା ଅଛି ଆଜ୍ଞା, ଆମେ ଆପ୍ଲିକେସନ ଲେଖିଛୁ, ଆମେ ଆପଣଙ୍କୁ ଦେଖେଇଦେବୁ। କଲେଜରେ ଆଜ୍ଞା ସାଇକେଲ ଷ୍ଟାଣ୍ଡ ନାହିଁ, ଅଣଛାତ୍ରମାନେ ପସନ୍ଦ, ଗୋଟେ ସିକ୍ୟୁରିଟି ଗାର୍ଡ଼ ନାହାନ୍ତି, ଗୋଟେ ଏଡ଼େ ବଡ଼ କଲେଜ, 3000 ପିଲା, ଉର୍ଦ୍ଧ ପିଲା, ଗୋଟିଏ ସିକ୍ୟୁରିଟି ଗାର୍ଡ଼ କେବେ ହ୍ୟାଣ୍ଡେଲ କରିପାରିବେ? ଆପଣ ନିଜେ କୁହନ୍ତୁ, ବହୁତ ବହୁତ ଚାଲିଛି ଆଜ୍ଞା। ଆପଣ ଦେଖନ୍ତୁ, ଅଣଛାତ୍ରଙ୍କ ସମସ୍ୟା ବହୁତ ଚାଲିଛି କଲେଜରେ, ତ ଏଥିପାଇଁ କଲେଜ କର୍ତ୍ତୃପକ୍ଷ ବହୁତ ଦାୟୀ ରହୁଛନ୍ତି। ବଏଜ୍ ମାନଙ୍କର ବି କମନ୍ ରୁମ୍ ନାହିଁ, ଅଣଛାତ୍ରମାନେ ସବୁବେଳେ ପଶୁଛନ୍ତି, ତ ସେଥିପାଇଁ ଆମେ ଏଇଟା ଚାହୁଁଛୁ କି ଯେଉଁଟା ହେଉଛି ସମସ୍ତଙ୍କ ସ୍ୱାର୍ଥ ପାଇଁ ହେଉ, ସମସ୍ତଙ୍କ ଭଲ ପାଇଁ ହେଉ, କେବଳ ଖାଲି ବିଜେଡ଼ି ସରକାର ପଶିବେ, ତାଙ୍କ ଦେଖିକି ମିଡ଼ିଆ ହାଇଲାଇଟ୍ କରିଦେବେ, ସେଇଟା ହେବନି। ଆଉ ଏଇଟା ବି ମୁଁ ଚେତାବନୀ ଦେଇଦେଉଛି, ଆମ କଲେଜ ପିଲାମାନେ 21 ତାରିଖ ଦିନ ଯଦି ବିଜେଡ଼ିର ସମସ୍ତେ ଆସିବେ, ତ ଟୋଟାଲ ଗେଟ୍ ବନ୍ଦ ହେଇକି ଚାବି ପଡ଼ିବ, କେହି କାହାକୁ ପ୍ରବେଶ ନାହିଁ।